ନିଶା ଛାଡ଼ିବା ପାଇଁ। ଜଣେ ଯେତେ ନିଶାସକ୍ତ ହୋଇଥିଲେ ମଧ୍ୟ ଚେଷ୍ଟା କଲେ ନିଶାମୁକ୍ତ ହୋଇ ସୁସ୍ଥ ଜୀବନଯାପନ କରିପାରିବ। ସେଥିପାଇଁ ଦୃଢ଼ ପ୍ରତିଜ୍ଞ ହେବେ, ଇଚ୍ଛା ଶକ୍ତି ବଢ଼ାଇବେ, ଆଧ୍ୟାତ୍ମିକ ରାସ୍ତାରେ ଚାଲିବେ, ସୁମଧୁର ସଙ୍ଗୀତ ଶୁଣିବେ, ପରିବାର ପ୍ରତି ଧ୍ୟାନ ଦେବେ, କୁସଙ୍ଗ ତ୍ୟାଗ କରିବେ, ନିଜକୁ ଚିନ୍ତାମୁକ୍ତ କରିବେ, ଆତ୍ମ ସଚେତନ ହେବେ, ନିଶାସକ୍ତଙ୍କ ଠାରୁ ଦୂରେଇ ରହିବେ, ବିକଳ୍ପ ଚିନ୍ତା ଛାଡ଼ିବେ, ଅଧିକ ପାଣି ପିଇବେ, ନିୟମିତ ଯୋଗ ପ୍ରାଣାୟାମ ଅଭ୍ୟାସ କରିବେ, କର୍ମ ଚଞ୍ଚଳ ରହିବେ, ସତ୍ସଙ୍ଗ କରିବେ। ଯେ ଜୀବନରେ ଶାନ୍ତି ଟଙ୍କାରେ ମିଳେନି, ଗୋଟିଏ ଭଲ ହମସଫର ସହିତ ମିଳିଥାଏ, ଯିଏ ଆପଣଙ୍କୁ ସବୁ ନଖରା ଉଠେଇବାର ସାହସ ରଖେ। କିଛି ମହାପୁରୁଷଙ୍କ ଅମୃତବାଣୀ। ସାଧୁର ସ୍ୱଭାବ ହେଉଛି ମନ, ବଚନ ଓ କର୍ମରେ ଅନ୍ୟର ମଙ୍ଗଳ କାମନା କରିବା। ତାହାର ମନ ମଧ୍ୟରେ ସର୍ବଦା ପରହିତ କାମନା ଜାଗ୍ରତ ଥାଏ। ସେ କେବେ ହେଲେ ଅସହାୟ ହୁଏ ନାହିଁ। ସାଧୁର ଜାତି କୁଳ କଥା ପଚାରି କିଛି ଲାଭ ନାହିଁ, ବରଂ ତାଙ୍କଠାରେ କ'ଣ ଜ୍ଞାନ ଅଛି ଏବଂ କ'ଣ ଶିକ୍ଷା କରିହେବ ତାହା ଜାଣିବା ଆବଶ୍ୟକ। ଚିତା ଚୈତନରେ ସଜ୍ଜିତ ହୋଇ ବୈଷ୍ଣବ ବେଶ ଧାରଣ କଲେ କିଛି ଲାଭ ନାହିଁ। ବାହ୍ୟାଡମ୍ବରରେ ମୁକ୍ତି ମିଳେ ନାହିଁ। ପରସ୍ତ୍ରୀ ସଙ୍ଗମ ସୁଖ ଖଣ୍ଡ ସାକର ଖାଇଲା ପରି ମଧୁର ହୋଇପାରେ, ମାତ୍ର ଏହା କାଳକୂଟ ବିଷ ପରି କାର୍ଯ୍ୟ କରିଥାଏ। ଉଚ୍ଚ କୂଳରେ ଜାତ ହୋଇ ଉଚ୍ଚ କର୍ମ ନ କଲେ ସଂସାରରେ ପ୍ରଶଂସା ମିଳେ ନାହିଁ। ସୁନା ପାତ୍ରରେ ମଦ ପୂର୍ଣ୍ଣ ହୋଇଥିଲେ ସାଧୁମାନେ ତାକୁ ଆଦର କରନ୍ତି ନାହିଁ। ଧନ ଆଉ ଯୌବନକୁ ନେଇ ଗର୍ବ କର ନାହିଁ, ଏ ଗର୍ବ କାହାର ରହେ ନାହିଁ। ପ୍ରଜାପତି ହେଉ ବା ଅନ୍ୟ କୀଟପତଙ୍ଗ ହୁଅନ୍ତୁ, ସେମାନଙ୍କର ସୁନ୍ଦର ଦୁନିଆ ଏବେ ସଙ୍କୁଚିତ ହେବାରେ ଲାଗିଛି। ଏହା କେବଳ ପ୍ରକୃତିର ସୌନ୍ଦର୍ଯ୍ୟ ପାଇଁ ନୁହେଁ, ମଣିଷର ଅସ୍ତିତ୍ୱ ପାଇଁ ମଧ୍ୟ ବିପଦର ସଂକେତ। କୀଟ ପତଙ୍ଗ କେବଳ ଜୈବ ବିବିଧତାର ଅଂଶ ନୁହନ୍ତି, ସେମାନଙ୍କର ପରିଶ୍ରମ ଏବଂ ସେମାନଙ୍କର ସଂଖ୍ୟା ବହୁଳତା ମନୁଷ୍ୟର ଅସ୍ତିତ୍ୱ ପାଇଁ ଖୁବ୍ ଜରୁରୀ। ମନୁଷ୍ୟର ଖାଦ୍ୟ ଉତ୍ପାଦନ ପାଇଁ ସେମାନେ ସାରା ଦିନ ଖୁବ୍ ପରିଶ୍ରମ କରନ୍ତି। ଫୁଲଟିଏ ଫଳ ପାଲଟିବା ପାଇଁ ଆବଶ୍ୟକ ପରାଗ ସଙ୍ଗମ ସମ୍ପନ୍ନ ହୁଏ ସେମାନଙ୍କ ଦ୍ୱାରା। କୀଟ ପତଙ୍ଗ ଦ୍ୱାରା ହେଉଥିବା ପ୍ରାକୃତିକ ପରାଗ ସଙ୍ଗମ ଯୋଗୁଁ ମନୁଷ୍ୟ ଜାତିକୁ ପ୍ରାୟ 225ରୁ 230 ନିୟୁତ ଡଲାର ପ୍ରକୃତିଦତ୍ତ ଖାଦ୍ୟ ଉପହାର ମିଳେ। ପରାଗ ସଙ୍ଗମରେ ସବୁଠାରୁ ସକ୍ରିୟ ଯୋଗଦାନ ଥିବା କୀଟ ପତଙ୍ଗ ମଧ୍ୟରେ ମହୁମାଛି ସ୍ଥାନ ସବୁଠାରୁ ଆଗରେ। ଏହାପରେ ରହିଛି ପ୍ରଜାତି ଏବଂ ଅନ୍ୟ କୀଟ ପତଙ୍ଗଙ୍କ ସ୍ଥାନ। ସବୁଠାରୁ ଚିନ୍ତାର ବିଷୟ, ସାରା ବିଶ୍ୱରେ ବିଶେଷ କରି ଆମେରିକା ଓ ୟୁରୋପରେ ମହୁମାଛିଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ସେମାନଙ୍କର ସଂଖ୍ୟା କମ୍ ହେବା ପ୍ରାକୃତିକ ମହୁ ଉତ୍ପାଦନକୁ ହ୍ରାସ କରିଛି। ଏଥିସହ ଫଳ ଓ ପନିପରିବା ଉତ୍ପାଦନ ମଧ୍ୟ କମ୍ କରିଛି। ବିବାହିତ ଜୀବନକୁ ସୁଖମୟ କରି ଗଢ଼ି ତୋଳିବା ପାଇଁ ପତି ପତ୍ନୀ ଦୁହିଁ ଜଣଙ୍କୁ ହିଁ ନିଜର ପାରିବାରିକ ଏବଂ ସାମାଜିକ କର୍ତ୍ତବ୍ୟ ପ୍ରତି ସମ୍ପୂର୍ଣ୍ଣ ଦୃଷ୍ଟି ଦେବାକୁ ପଡ଼ିବ। ପତି ଏବଂ ପତ୍ନୀ ପରସ୍ପରକୁ ନିଜର ବନ୍ଧୁ ଏବଂ ଜୀବନସାଥୀ ମନେ କରିବା ଉଚିତ। ଯଦି ପତି ନିଜକୁ ମନିବ ଏବଂ ନିଜର ପତ୍ନୀଙ୍କୁ ନିଜର ଦାସୀ ବୋଲି ମନେ କରେ, ତାହା ହେଲେ
ଏହା ବିରାଟ ଭୁଲ ହେବ। ଏବଂ ଯଦି ନିଜର ରୂପ ସୌନ୍ଦର୍ଯ୍ୟ, ନିଜ ପିତାଙ୍କର ଅତୁଳ ଧନ ବୈଭବ, ନିଜର ଶିକ୍ଷା ବା ପଦ ଅଳଙ୍କାରରେ ପତ୍ନୀ ନିଜର ସ୍ୱାମୀଙ୍କୁ ଅବହେଳା କରେ, ତାହାହେଲେ ତାହା ମଧ୍ୟ ଏକ ବଡ଼ ଭୁଲ ହେବ। ଏହିପରି ଭାବରେ ପତି ପତ୍ନୀଙ୍କ ବୈବାହିକ ଜୀବନ କୌଣସି ଦିନ ସୁଖମୟ ହେବ ନାହିଁ। ବିବାହ ହେଉଛି ବାସ୍ତବରେ ଏକ ବୁଝାମଣା। ଶାରୀରିକ, ମାନସିକ ଏବଂ ଆତ୍ମିକ ରୂପରେ ପତି ପତ୍ନୀଙ୍କ ଏକାତ୍ମା ହୋଇ ଯିବାଟା ହିଁ ହେଉଛି ବିବାହ। ଯେଉଁ ସଂସାରରେ ପତି ପତ୍ନୀଙ୍କ ଚିନ୍ତାଧାରାରେ ମେଳ ନଥାଏ, ସେହି ସଂସାରରେ ସର୍ବଦା କଳହ ଲାଗି ରହିଥାଏ। ଏମାନେ ପରସ୍ପରକୁ ପ୍ରେମ ଓ ସମ୍ମାନ ଦେଇନଥାନ୍ତି। ଫଳରେ ଏମାନଙ୍କ ଦାମ୍ପତ୍ୟ ଜୀବନରେ ଫାଟ ସୃଷ୍ଟି ହୁଏ। ପଥର ପରି ହେଲେ କରିବ ଘର, ପତର ପରି ହେଲେ ହସିବେ ନର। ମୁଁ ପଥର ନୁହଁ, ଯାହା ମନକୁ ଆସୁଛି କହିଦେଉଛୁ। କେବେ ଥରେ ଭାବିଛୁ ତୋ କଥା ମୋତେ କେତେ କଷ୍ଟ ଦେଉଛି? ମୁଁ ପଥର ନୁହଁରେ ସବୁ ସମ୍ଭାଳି ଯାଉଛି ବୋଲି। ଜୟ ଶ୍ରୀ ଜଗନ୍ନାଥ।